नहीं जो तेरे लिए सो दर्द से महफूज रहे तेरी याद सदा चाहे जान मेरी ये रहे न रहे ए मेरी ज़मीं महबूब मेरी नस नस में तेरा इश्क बहे फीका न पड़े कभी रंग सदा जिस्मों से निकल के खून कहे तेरी मिट्टी में मिल जावा गुल बन के मैं खो जावा इतनी सी है दिल की आरज़ू तेरी नदियों में बह जावा तेरी खेतों में लहरावा इतनी सी है दिल की आरज़ू ओ Hi everyone. I hope all of you are keeping safe. I wish you keep safe and you keep healthy. I'm so happy that every time I got the opportunity to talk about the school, to talk a little about uh, my journey about the school or something about the school, it brings a smile in my face because that's one of the most beautiful phase of my life, a journey that I like to make again and again. Our batch, especially me and my friends, we were set of unique characters. So we were so nice that it was very difficult for everyone to handle us. Uh, and when I did my completed my 10th. I got around mid 50s, like 55% or something. Everyone, like my neighbor, my parent, not my parents, my neighbor, my uncles, relatives, everybody started giving advice to my mom, saying, "Why did you send your kid to the school? You should have sent him to a government school. You should have sent him to a to an English medium school, to this school, that school, to these tuitions, and he would have got good score." What they did not realize, what I did not realize, I did not know that we are not just learning to score good grade by hearting thing, by knowing a method that will help you to get good marks in your exam. Here in this school, you learn things that will help you to lead your life, to fight every odd, to fight every challenge, to be a warrior, and to do something at your level that you feel is meaningful to your life. I really wish I could have shared my views and experience with everyone, where they really see what the school does, what the teachers does. It's very easy, to give methods, to give questions that comes in the exam, to have a kind of a routine where you are producing a lot of students who are making good grades. It is so easy. Every school, trust me, is doing that business. But the one who are getting good score in our school, they genuinely experiment things. They genuinely learn things. Their approach to learn things is so different from others. They apply things. They experiment things. They fail. They learn. That's how they are learning. There are so many fantastic kids, students who did so great in their academics when I was there. My seniors were fabulous. Some of my classmates were really good. My juniors, they were like exceptionally well. All of them did great in academics. But somebody like me, who was an average student, who got like mid 50s, and like everybody said, this guy is gone. You can't do it. Yeah. So for somebody like me, what I learned is, I learned how not to give up. I learned how
not let a situation kind of drive you, rather how you take control of situations. You do whatever is required, you do the hard work, you never hesitate to do the hard work, you never hesitate to remain honest, and then things will happen naturally. And though my academics was not that great, and after that, trust me, I never been to tuition or anything of that sort when I did my college, when I did my graduation and all that. But whatever things, whatever methods I had learned, the approach that my teachers had told me how we should be going after to learn something, that alone helped me to continue to pursue my education in the right way. And then I got good grades, I got rank in my joint entrance examination. I was the topper in the university for MBA. So all things started happening, and I was the same kid who got a average score. So the message I want to give here, if any of the parents who are listening, any of the outsider who is listening to this video, do not judge any student of this school based on the percentage they are getting. There are so many people who are doing great, but those who are not doing great, those who got a second division, those who got less marks, they still learned things that will make them successful in their career, that will make them lead a meaningful life, that will always guide them to face difficulties and challenges. So that's what I want to tell. And my message to all the students is, you guys do not know how much lucky you all are. I never realized when I was in school, but these are not just teachers who come to do their job. These are not teachers who stay in the school for years because they did not have any other opportunity. They did not have a place to go. They did not have an offer where they were that was commercially more significant for them. They choose to hear. They stay invested. They invest their whole life. They sacrifice their whole life to make sure that one offer that they did not take, the opportunities that did not take, that gives them the opportunity to build career for hundreds of students, thousands of students. That is the satisfaction alone for which they are working. They are working to make sure they bring the best of you. They help you to look the world, to help you to look the world the way you are meant to look, not the way they are looking, not the way somebody is looking, not the way you should look to be successful, but the way the inner self or of yours that is meant to look at things. So you guys are very extremely lucky that you are part of the school. So trust all the teachers, trust their guidance, and then try to make the most. Whatever you learn, whatever you listen here, that's going to help not just to not till the time you are in the school, but that's going to help you forever. And my message to the parents is, please do not judge anyone based on what they are doing. There are many kids who get 80%, 90% in 10th, but later on when they go, things change. Later on when they start their job, things change. So do not do that. What's very important, what the school teaches every student, is to how fight, how not to give up, how to continue fighting until you reach one milestone, and then aim for the next, and then keep trying, keep pushing. So we are the ones who fail 1,000 times just to be successful for one time, and once that is done, we'll aim for something bigger, and then we keep failing. So that's our DNA. We keep failing and we keep winning, right? My message to all the pioneers, all the other students who did their schooling from here, I'm sure most of you realize that we all are connected in a way, whether we meet with each other, whether we have seen each other.
whether we are in India, whether we are in abroad, whether we are in Parlakundi, regardless, we all are connected to each other. There's some beautiful bond we all share, and our strength is we all need to stay together. That's our strength. There are thousands of brains. Each one of us has a brain, thousands of hands that kind of work. But the spirit that all of us have is the same, is one. So that singularity, that is going to give us all the strength. And think in this way, that we are sent to different places. Wherever you are staying in Bangalore, you're staying in Bhubaneswar, you're staying in Parlakundi, you're staying in USA, you're staying in UK, wherever you are sent for a purpose, to learn things, to gain some knowledge, gain some experience. And now it's time for us to stay connected, to come back with and bring those learnings and share with each other, to multiply the amount of knowledge that we have together. And that is going to help us. We all are meant to stay as a singular unit, and when we realize that and we stand for each other during the good times, during the difficult times, everything is achievable, everything is doable. So my request to all the pioneers, do stay in touch. And if you are not in touch today, I'm sure you are going to stay in touch tomorrow. But from my experience, I'm going to tell you, the sooner the better. So be in touch. There are many things that we have to do together, and if we are together, those things will be faster. We'll be able to achieve those things and then target something else. But things are bound to happen. Whether you are there, whether I am there, things are going to happen. Just that if we all join early, realize it early, it's going to save some time, and then we can, plan for something higher. So that's my message to all of you. Before closing my video, I just want to tell one message to all the teachers. I don't want to specifically call out a name. It will be really unfair to tell from one teacher I have learned more than other. But thank you for being who you are. Thank you for being the person you are, being the teacher you are, because that in a way is helping me, guiding me to become what I am, to be what I am. And I'm sure that is helping everyone, and all of us are there with you, and all of us are going to there with you, and together we are going to do beautiful things. Thank you. 1983 ମସିହା ଅଗଷ୍ଟ 3 ତାରିଖରେ ମୁଁ ପାରଳାଖେମୁଣ୍ଡି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଯୋଗ ଦେଇଥିଲି। ସେତେବେଳେ ଶିକ୍ଷକତା କ'ଣ ଜାଣିନଥିଲି। ପିଲାଙ୍କ ସାଙ୍ଗରେ ଶିଖୁ ଶିଖୁ କେତେବେଳେ ଯେ ଶିଖେଇବାରେ ଲାଗିଗଲି ଏବଂ ପିଲାଙ୍କ ସାଙ୍ଗରେ ପିଲା ହୋଇଗଲି, ସେ କଥା ବୋଧ କରିପାରିଲି ନାହିଁ। ପିଲାଙ୍କ ସାଙ୍ଗରେ ପିଲା ହୋଇ ଖେଳିବା, ଗୀତ ଗାଇବା, ନାଚିବା, ଚିତ୍ର ଆଙ୍କିବା ଏବଂ ପାଠ ପଢ଼ିବା ଏବଂ ସମସ୍ତ କାର୍ଯ୍ୟକ୍ରମରେ ଭାଗ ନେଇ ହଜିଗଲି ଓ ମଜିଗଲି। ଏଥିରୁ ଯାହା ଆନନ୍ଦ ପାଇଲି ତାହା କିଛି ନିଆରା ଅଟେ। ସବୁ ସମୟରେ ସବୁ କିଛିରୁ ଶିଖିବାର ମନୋଭାବ ରଖି ଆଗକୁ ବଢ଼ିଲି। ମା ଶ୍ରୀ ଅରବିନ୍ଦଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ନିଜକୁ ବୁଝିବା, ନିଜକୁ ଜାଣିବା ଏବଂ ଅଧିକ ହୋଇ ଉଠିବାର ପ୍ରୟାସ ଜାରି ରହିଲା। କାମ କରିବାର ଆନନ୍ଦ ବଢ଼ିବାରେ ଲାଗିଲା। ଶିକ୍ଷା କେନ୍ଦ୍ର ଏକ ବିରାଟ ପରିବାର ଭଳି ମନେ ହେଉଥିଲା। ବାଟ ଚାଲୁ ଚାଲୁ କେଉଁଠି କେତେବେଳେ ଝୁଣ୍ଟି ପଡ଼ିଲି, ସେତିକି ବେଳେ ମାଙ୍କ ସହାୟତାର ହାତ ମୋର ହାତ ଧରି ଉଠାଇ ନେଇଯାଉଥିଲା। ଏ କଥା ବର୍ତ୍ତମାନ ବି ଘଟୁଛି ଏବଂ ଜୀବନର ପଥ ଚାଲିବାରେ ସାହାଯ୍ୟ କରୁଛି। ପାରଳା ଶିକ୍ଷା କେନ୍ଦ୍ର ମୋ ପାଇଁ ଏକ ଅଭୁଲା ସ୍ମୃତି ହୋଇ ରହିଛି ଏବଂ ରହିଥିବ ମଧ୍ୟ।
ଏହି ଶିକ୍ଷା କେନ୍ଦ୍ର ମୋର ମୂଳଦୁଆ ହୋଇ ରହିଛି, ଯାହା ଉପରେ ମୁଁ ଆଜି ଠିଆ ହୋଇ ମୋର ବର୍ତ୍ତମାନ ଓ ଭବିଷ୍ୟତର ଅଟ୍ଟାଳିକାକୁ ଗଢ଼ି ଚାଲିଛି। ଏସବୁ କିଛି ମାଆଙ୍କ କରୁଣାରୁ ସମ୍ଭବ ହେଉଛି। ମୋର ସମସ୍ତ ଅନୁଭୂତି ଓ ସାମର୍ଥ୍ୟ ତାଙ୍କରି ଚରଣରେ ସମର୍ପିତ। ଏଥିପାଇଁ ମୁଁ ଆନନ୍ଦିତ ଏବଂ କୃତଜ୍ଞ। ବନ୍ଦେ ମାତରମ୍। जननीଙ୍କର ଜୟ ହେଉ। ଶ୍ରୀମାତା ଶରଣ ମମ, ଶ୍ରୀ ଅରବିନ୍ଦ ଶରଣ ମମ। ଆଜି ନଭେମ୍ବର ମାସ 12 ତାରିଖ ଆମ ବିଦ୍ୟାଳୟର 42ତମ ପ୍ରତିଷ୍ଠା ଦିବସ। ସେହି ପ୍ରତିଷ୍ଠା ଦିବସ ଉପଲକ୍ଷେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇଥିବା ଏବଂ ବର୍ଷ ସାରା ଦେଖାଇଥିବା ସୁଗୁଣାବଳୀ ମଧ୍ୟରୁ ଯେଉଁମାନଙ୍କୁ ମନୋନୀତ କରାଯାଇଛି ସେମାନେ ହେଲେ ସର୍ବୋଚ୍ଚ ଉପସ୍ଥାନ ପାଇଁ ସାଇରାମ ପାଣିଗ୍ରାହୀ, ସୃଜନଶୀଳତା ନିମନ୍ତେ ହର୍ଷିତା ବରାଡ଼, ଆଗ୍ରହ ବାଳିକା ହିସାବରେ ଅଭିପ୍ସା ଦାସଙ୍କୁ ମନୋନୀତ କରାଯାଇଛି। ସେମାନଙ୍କୁ ଆମ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଏବଂ ସେମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରି ରହୁଛି। ବନ୍ଦେ ମାତରମ୍। ପ୍ରିୟ ଅଭିଭାବକ ନମସ୍କାର। ମୁଁ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ସୁବାସିନୀ ଅପା କହୁଛି। ଆମ ଶିକ୍ଷା କେନ୍ଦ୍ରର ନଭେମ୍ବର 12 ମାସରେ ବାର୍ଷିକ ଉତ୍ସବ ହୁଏ। ଚଳିତ 2020-21 ମସିହାର ବାର୍ଷିକ ଉତ୍ସବରେ ଆମର ପ୍ରତିବର୍ଷ ପିଲାମାନଙ୍କୁ କିଛି କିଛି ଉପକୃତ କରାଯାଏ, ଶ୍ରେଷ୍ଠ ବିବେଚିତ ହୁଅନ୍ତି। ସେଥିମଧ୍ୟରୁ ଆମେ କେତେକ ପିଲାଙ୍କ ନାମ ଜାଣିପାରିଛୁ, ସେହି ନାମକୁ ମୁଁ ଘୋଷଣା କରୁଛି। ସର୍ବୋଚ୍ଚ ଉପସ୍ଥାନ, ଆଗ୍ରହୀ ବାଳକ ଆଉ ସହଯୋଗୀରେ ଆମର କେଜି ଶ୍ରେଣୀର ହିମାଂଶୁ ବେହେରା ବିବେଚିତ ହୋଇଛନ୍ତି। ତେଣୁ ତାଙ୍କୁ ଉତ୍ସାହିତ କରିବା ପାଇଁ ତାଙ୍କୁ କିଛି ପୁରସ୍କୃତ କରାଯାଇଛି। ଦ୍ୱିତୀୟରେ ରହିଲେ କସ୍ତୁରୀ ବିଶ୍ୱାଳ। ସେ ରହିଛି ଆମର ସୃଜନଶୀଳତା, ସୁନ୍ଦର ଗୀତ ଗାଇପାରନ୍ତି, ସୁନ୍ଦର ନୃତ୍ୟ କହିପାରନ୍ତି, ମଜା ମଜା କଥା କହିପାରନ୍ତି। ଆ ପଛରେ ରହିଛି ଆପଣଙ୍କର ହାତ। ଆପଣମାନେ ଯେହେତୁ ସାହାଯ୍ୟ ସହଯୋଗ କରିଛନ୍ତି ପିଲାଙ୍କୁ, ଆପଣମାନେ ହେଉଛନ୍ତି ଘରର ପ୍ରଥମ ଶିକ୍ଷକ, ଦ୍ୱିତୀୟ ହେଉଛୁ ଆମେ ଶିକ୍ଷା କେନ୍ଦ୍ରର ଶିକ୍ଷକ। ଏଇ ଯେଉଁ କରୋନା ମହାମାରୀ ସମୟରେ ଆପଣମାନେ ପିଲାଙ୍କୁ ଯେଉଁ ସାହାଯ୍ୟ ସହଯୋଗ କରି ଏତେ ବାଟକୁ ନେଇ ଆସିଛନ୍ତି, ଆମକୁ ସହଯୋଗ କରିଛନ୍ତି, ଆମକୁ ସାହାଯ୍ୟ କରିଛନ୍ତି, ଆମ ସହିତ ସମୟ ବି ଦେଇଛନ୍ତି। ତେଣୁ ଆପଣମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ତେଣୁକରି ଆପଣମାନଙ୍କର ଏହି ସାହାଯ୍ୟ ସହଯୋଗ ଯୋଗୁଁ ଆମେ କେତେକ ଅଭିଭାବକମାନଙ୍କୁ ମଧ୍ୟ ଉତ୍ସାହିତ କରୁଛୁ, ଯେଉଁମାନେ ପିଲାଙ୍କୁ ସାହାଯ୍ୟ କରିଛନ୍ତି। ଏନି ଟାଇମ୍ରେ ସେମାନଙ୍କୁ ସାହାଯ୍ୟ କରିଛନ୍ତି, ତାଙ୍କ ୱାର୍କକୁ କାମରେ ଲଗାଇଛନ୍ତି, ଅପା ଭାଇଙ୍କର କଥା ଶୁଣିଛନ୍ତି, ଅପା ଭାଇଙ୍କର କାମ ବି କରିଛନ୍ତି। ସେ ଭିତରେ ରହିଲେ ହେମାଂଶୁର ବାବା। ସେ ହେଉଛନ୍ତି ମାନେ ଭଲ ପ୍ୟାରେଣ୍ଟସ୍, ଆମର ନୂଆ ପ୍ୟାରେଣ୍ଟସ୍ ହେଲେ ମଧ୍ୟ ଆଗ୍ରହୀ ପ୍ୟାରେଣ୍ଟସ୍, ଆଉ ପିଲାଙ୍କୁ ସାହାଯ୍ୟ କରୁଛନ୍ତି। ସେମିତି କସ୍ତୁରୀର ବାବା ମଧ୍ୟ ଆମକୁ ସାହାଯ୍ୟ କରୁଛନ୍ତି। ତେଣୁ ତାଙ୍କୁ ଉତ୍ସାହିତ କରୁଛୁ। ଆଉ ଏମିତି ଉତ୍ସାହ ଆପଣମାନେ ପିଲାଙ୍କୁ ଦେଇଥାନ୍ତୁ, ସାହାଯ୍ୟ ଦେଇଥାନ୍ତୁ। ପିଲାମାନେ ଆଗକୁ ଆଗକୁ ବଢ଼ିଥାନ୍ତୁ। ନମସ୍କାର। କରୁଣାମୟୀ ମା ଓ ପ୍ରଭୁ ଶ୍ରୀ ଅରବିନ୍ଦ। ପ୍ରିୟ ପିଲାମାନେ ଆଉ ପ୍ରିୟ ଅଭିଭାବକ ମାନଙ୍କୁ ମୋର ନମସ୍କାର। ତ ପିଲାମାନେ ପ୍ରତିବର୍ଷ ଯେଭଳି କିଛି ବିଶେଷ ଗୁଣ ଥିବା ପିଲାମାନଙ୍କୁ ଆମେ ପ୍ରତି ବାର୍ଷିକ ଉତ୍ସବରେ ପୁରସ୍କୃତ କରୁଥିଲୁ, ସେହିଭଳି ଏହି ବର୍ଷ ମଧ୍ୟ ଅନଲାଇନ୍ କ୍ଲାସ୍ ମାଧ୍ୟମରେ ଆମେ କିଛି ପିଲାଙ୍କର ବିଶେଷ ଗୁଣକୁ ଆମେ ଦେଖିପାରିଛୁ। ସେହି ବିଶେଷ ଗୁଣ ଥିବା ପିଲାମାନଙ୍କୁ ଆମେ ଆଜି ପୁରସ୍କୃତ କରିବୁ। ତ ମୁଁ ସେହି ପିଲାମାନଙ୍କର ନାମ ମୁଁ ଘୋଷଣା କରିଦେଉଛି। ପ୍ରଥମ ଶ୍ରେଣୀର ପିଲାମାନେ ହେଲେ ସୁନ୍ଦର ହସ୍ତାକ୍ଷର ଜି କାବ୍ୟା ଆଉ ପି ଧନୁଷ। ସମୟାନୁବର୍ତ୍ତିତାରେ ପାଇଛନ୍ତି ଜିତେନ ସ୍ୱାଇଁ। ସର୍ବୋଚ୍ଚ ଉପସ୍ଥାନ ରହିଛନ୍ତି ସ୍ୱସ୍ତିକ ବିଶ୍ୱାଳ। ଶ୍ରେଷ୍ଠ ଚିତ୍ରକର ଭାବରେ ଆମର ଜ୍ୟୋତ୍ସ୍ନା ରାଣୀ ବରାଡ଼ ଓ ନିଜାଲ ନିଶା ଏମାନେ ପୁରସ୍କୃତ ହୋଇଛନ୍ତି। ତାପରେ ରହିଲେ ଆଗ୍ରହ ବାଳକ ଓ ବାଳିକା, ସେମାନଙ୍କ ନାମ ମୁଁ ପଢ଼ିଦେଉଛି। ସେମାନେ ହେଲେ ଶିବାନୀ ଚୌଧୁରୀ, ଡିମ୍ପଲ ଚୌଧୁରୀ, ସିମରନ ଦାସ, ନମନ ପ୍ରଧାନ, ଅଞ୍ଜଳି ସଇଂସା ଆଉ ହରିଶ ଜେନା। ଏହି ପିଲାମାନେ ଏହି ବର୍ଷ ଅନଲାଇନ୍ କ୍ଲାସ୍ ମାଧ୍ୟମରେ ଆମେ ଏହିମାନଙ୍କୁ ବାଛିଛୁ। ତ ଏହିମାନେ କିଛି ବିଶେଷ ଗୁଣର ଅଧିକାରୀ ହୋଇଥିବାରୁ ଆମେ ଏହିମାନଙ୍କୁ ଆମେ ଶିକ୍ଷାନୁଷ୍ଠାନ ତରଫରୁ ପୁରସ୍କୃତ କରୁଛୁ। ଆଉ ଯେଉଁ ଅଭିଭାବକମାନେ ପିଲାମାନଙ୍କୁ ପାଠ ପଢ଼ାରେ ସେମାନଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ ସହଯୋଗ କରୁଛନ୍ତି, ଅପାଭାଇମାନଙ୍କୁ ମଧ୍ୟ ସାହାଯ୍ୟ ସହଯୋଗ କରୁଛନ୍ତି, ସେମାନଙ୍କୁ ମଧ୍ୟ ଶିକ୍ଷାନୁଷ୍ଠାନ ତରଫରୁ ଓ ଆମ ସମସ୍ତ ଅପଭାଇମାନଙ୍କ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏହିପରି ପିଲାମାନଙ୍କୁ ଆହୁରି ପ୍ରୋତ୍ସାହନ ଉତ୍ସାହିତ କରନ୍ତୁ।
द्वितीय श्रेणी पुरस्कार पाई पिलाମାନଙ୍କ नाम ମୁଁ ପଢ଼ି ଦେଉଛି। ସେମାନେ ହେଉଛନ୍ତି ସର୍ବୋଚ୍ଚ ଉପସ୍ଥାନ ପ୍ରତ୍ୟାଶରାଣୀ ଭୂଇଁଆ ଓ ମୀନାକ୍ଷୀ ସଇଁସା, ସମୟାନୁବର୍ତ୍ତିତା ଲୋକନାଥ ବେହେରା, ଶ୍ରେଷ୍ଠ ଚିତ୍ରକର ଭାବେ ରୁଦ୍ରପ୍ରତାପ ଶବର ପୁରସ୍କାର ପାଇଛନ୍ତି। ସୃଜନଶୀଳତାରେ ରୁଚିତା ପ୍ରଧାନ ଆଉ ଶକ୍ତି କୁମାର ନାୟକ ପୁରସ୍କାର ପାଇଛନ୍ତି। ସୁନ୍ଦର ହସ୍ତାକ୍ଷର ହେଉଛି ଝରଣା ପ୍ରଧାନ। ଆଗ୍ରହ ବାଳକ ବାଳିକା ମାନଙ୍କର ନାମ ହେଉଛି ସୁମନ ବାରିକ, ସୁମନ ପ୍ରଧାନ, ଲିଜା ବାରିକ, ମନୋଜ ବାରିକ, ବିଷ୍ଣୁପ୍ରିୟା ବିଶ୍ୱାଳ ଓ ମୀନାକ୍ଷୀ ବାରିକ। ଆଉ ସେହି ଅଭିଭାବକ ମାନଙ୍କୁ ମଧ୍ୟ ମୋର ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ପିଲାମାନଙ୍କୁ ପ୍ରତିଦିନ ପାଠ ପଢ଼ିବାରେ ଓ ଆଗକୁ ବଢ଼ିବାରେ ସାହାଯ୍ୟ କରୁଛନ୍ତି। ସେମାନଙ୍କୁ ଶିକ୍ଷାନୁଷ୍ଠାନ ଓ ସମସ୍ତ ଅପଭାଇ ମାନଙ୍କ ମଧ୍ୟରୁ ତରଫରୁ ବହୁତ ବହୁତ ଧନ୍ୟବାଦ। दिव्यजनी श्रीमा परम पूज्य श्री अरविंद मु वर्तमान शिक्षा वर्ष 2021 तृतीय श्रेणी पुरस्कृत होगा छात्र छात्री मानक नाम घोषणा करने को जाऊँगी। श्रेष्ठ उपस्थान सुदर्शन भोक्ता अमित बराड़, आग्रही बालक आयुष जेना गिरीश नायक, सृजनशील बालक उन्ना निर्भय तारकेश्वर प्रधान, सुंदर हस्ताक्षर धरित्री नायक उमन विश्वाल, सहयोगी बालक और बालिका पूजा विश्वाल उमाशंकर जेना, श्रेष्ठ चित्रकर जर्सन माझी चंदन पाणिग्राही। धन्यवाद। अभिभावक मानक मोर नमस्कार और छात्र छात्री मानक मोर स्नेह जनाऊँगी। वार्षिक उत्सव उपलक्षे विद्यालय तरफ छात्र छात्री मानकर गुणावली देखि किछि पुरस्कार वितरण करा जाउछि। सेही अनुसार 2020 मसीहार वार्षिक उत्सव उपलक्षे चतुर्थ श्रेणी श्रेष्ठ उपस्थान विभुदत्त पंडा, आग्रही छात्र छात्री सुजंती बराड़, केशनाथ प्रधान, उत्तम सृजनशील रश्मिता प्रधान, सुंदर हस्ताक्षर हर्षिता प्रधान, उत्तम सहयोगी अलिबा गमांग और आद्यलिप्सा दास, श्रेष्ठ चित्रकर श्रुतिरेखा कार्जी पुरस्कार पाइछन्ति। एही सब पुरस्कार गुड़िक एही वर्ष ऑनलाइन रे पाठर कार्यक्रम योगदान करथिया छात्र छात्री माननकु देखिक दि जाइए। आउ जो मैंने यही पुरस्कार किसी पाई ना पिला मन दुख कर किसी ना, प्रति वर्ष यही पुरस्कार दि जाए। यही पुरस्कार यही वर्ष न पाई पारे आसंता वर्ष पाई पिला माने। आउ यही 8 जन अभिभावक मानक आम विद्यालय तरफ यही वर्ष चतुर्थ श्रेणी श्रेष्ठ अभिभावक रूपे बछा जाइए। कारण एमाने ऑनलाइन रे छात्र छात्री मानक सहयोग करने सहित आमको अनेक सहयोग करछन्ति। तेणुक आम विद्यालय तरफ अशेष अशेष कृतज्ञ ज्ञापन करी मु रहुछि। दिव्यजननी माँ परम प्रभु श्री अरविंद मु वर्तमान शिक्षा वर्ष 2020-21 पंचम श्रेणी रे पुरस्कृत होता छात्र छात्री मान नाम घोषणा करिया जाउछि। श्रेष्ठ उपस्थान लावण्य बारिक, आग्रही बालिका राधिका पट्टनायक, सृजनशील बालिका प्रकाशिनी लिमा, सुंदर हस्ताक्षर सुहाना पंडा, सहयोगी बालक जयंत बारिक और जी हेमवंशी, श्रेष्ठ चित्रकर संतोष परिडा। धन्यवाद। माँ श्री अरविंद समस्त को मोर प्रणाम। प्रति पिला किछि ना किछि गुणर अधिकारी होइथांती। सही केतोटी गुणर अधिकारी होइथिबा आम षष्ठ श्रेणीर छात्र छात्री मानक मध्यरु रहिछन्ती श्रेष्ठ उपस्थान धनराज नीतीश कुमार दलाए, आग्रह बालक आशुतोष शबर, सृजनशील मनोभाव नीलाद्री दास, सुंदर हस्ताक्षर ज्योत्स्ना साहू एवं ऑनलाइन माध्यम जो क्लास होछि सेथिरे जेते पिला उपस्थित रहुचंती सेमानंकु अधिकरु अधिक प्रोत्साहन देउथिबा एवं उत्साहित करुथिबा आम प्रिय अभिभावक मानक मध्य आम अनुष्ठान तरफ अशेष अशेष धन्यवाद। दिव्य जननी श्री माँ परम प्रभु श्री अरविंद समस्त को मोर प्रणाम। प्रति पिला किछि किछि गुणर अधिकारी रहिथांती। सेही केतोटी गुणर अधिकारी रहिथिबा अष्टम श्रेणीर छात्र छात्री मानक मध्यरु श्रेष्ठ उपस्थान आकाश लिमा, उत्तम चित्रकर मुक्तिकांत कार्जी, आग्रह बालक प्रदीप कुमार पट्टनायक, सुंदर हस्ताक्षर लोकेश्वरी गौड़, सृजनशीलता दीप्तिश्री बेहेरा। आउ रहा ऑनलाइन क्लास रे जोग दौथुआ सबु पिला माननकु साहाय्य सहयोग हाथ बढ़ाइथिबा सेमानकर अभिभावक माननकु मध्य आमर शिक्षानुष्ठान तरफरु अशेष अशेष धन्यवाद। दिव्यजननी माँ परम प्रभु श्री अरविंद 42तम प्रतिष्ठा दिवस और वार्षिक उत्सव समस्त को अभिनंदन और शुभकामना। प्रतिवर्ष
ଆମର ବାର୍ଷିକ ଉତ୍ସବରେ ପିଲାମାନଙ୍କୁ ବିଭିନ୍ନ ଗୁଣାବଳୀକୁ ଦେଖି ପୁରସ୍କୃତ କରାଯାଏ। ଏ ବର୍ଷ ମଧ୍ୟ ଅନଲାଇନ୍ ମାଧ୍ୟମରେ ଆମର ଯେଉଁ ଶିକ୍ଷା ଚାଲିଛି ସେଥିରୁ ପିଲାମାନଙ୍କୁ ଗୁଣାବଳୀକୁ ଦେଖି ଆମେ କିଛି ପୁରସ୍କାର ଦେଇଛୁ। ତ ସପ୍ତମ ଶ୍ରେଣୀର ମୋଟ ଉପସ୍ଥାନ ବା ସବୁଦିନେ ଆମର ଅନଲାଇନ୍ କାର୍ଯ୍ୟକ୍ରମରେ ଯେଉଁମାନେ ଯୋଗ ଦେଉଛନ୍ତି ସେମାନେ ହେଲେ ଆଶିଷ ଲିମା, ଆଶିଷ ପାଇକ, କୃଷ୍ଣ ପ୍ରଧାନ। ଆଗ୍ରହ ବାଳକ କୁମାର ସ୍ୱାମୀ ପ୍ରଧାନ, ସୁନ୍ଦର ହସ୍ତାକ୍ଷର ଉମାଶଙ୍କର ପଟ୍ଟନାୟକ, ସୃଜନଶୀଳତା ୟୁ ଚେତନା। ନବମ ଶ୍ରେଣୀର ମୋଟ ଉପସ୍ଥାନ ନିବେଦିତା ଶବର, ଚୁମ୍କି ଜେନା, ତରୁଣ ଦାସ। ଆଗ୍ରହ ବାଳକ ଶୁଭମ ପଣ୍ଡା, ସୃଜନଶୀଳତା ଶ୍ରଦ୍ଧାଞ୍ଜଳି। ଦଶମ ଶ୍ରେଣୀର ମୋଟ ଉପସ୍ଥାନ ବିଶ୍ୱରଞ୍ଜନ ଗମାଙ୍ଗ, ଗୁରୁଚରଣ ପାତ୍ର, ସ୍ପନ୍ଦନା ପଣ୍ଡା, ଆର୍ ଯୋଗେନ୍ଦ୍ର କୁମାର। ଆଗ୍ରହ ବାଳକ ଓ ବାଳିକା ସୁମିତ୍ରା ମେଧି, ଶିଲା ନାୟକ, ଲିକିନ ଲିମା, ସନୁ ପ୍ରଧାନ। ସୁନ୍ଦର ହସ୍ତାକ୍ଷର ନିରଞ୍ଜନ ଶବର, ପୁଷ୍ପାଞ୍ଜଳି ସାମଲ, ଟିକିଲି ରଇତ। ସୃଜନଶୀଳତା ସୁବ୍ରତ ଜେନା। ଚିତ୍ରକର ବ୍ରଜସୁନ୍ଦର ପ୍ରଧାନ। ସହଯୋଗୀ ବାଳକ ଗଜେନ୍ଦ୍ର ଶବର। ଦଶମ ଶ୍ରେଣୀର ଆମର ସ୍ୱତନ୍ତ୍ର ପ୍ରାଇଜ୍ ରହିଛି ମନୋଜ, ଯିଏକି ଆମର ବ୍ରହ୍ମପୁରର ଛାତ୍ର। ଅନଲାଇନ୍ କ୍ଲାସ୍ ମାଧ୍ୟମରେ ସେ ସୁନ୍ଦର ଭାବରେ ଯୋଗ ଦେଇଛନ୍ତି। ଅନ୍ୟ ସ୍କୁଲର ହେଲେ ମଧ୍ୟ ସେ ଅନଲାଇନ୍ କ୍ଲାସ୍ ଆମକୁ ବହୁତ ସହଯୋଗ କରିଛନ୍ତି। ଧନ୍ୟବାଦ। ହଁ ପିଲାମାନେ, ଆମେ ତ 2 ଦିନିଆ କାର୍ଯ୍ୟକ୍ରମ, ଆମେ 3 ଦିନ ଧରି କାର୍ଯ୍ୟକ୍ରମ କଲେ। ନଭେମ୍ବର 12, 13 ଆମର 2 ଦିନ ବାର୍ଷିକ ଉତ୍ସବ, ଆଉ 14 ଆମର ଚିଲଡ୍ରେନ୍ସ ଡେ ଶିଶୁ ଦିବସ। ଏ ଉପଲକ୍ଷରେ ତୁମମାନେ ଯେଉଁ ସବୁ ନାଚ ଗୀତ ତମର ଡ୍ରାମା ଆଉ ତ ଅପ ଭାଇମାନଙ୍କର ଡ୍ରାମା ଆଉ କିଛି କିଛି ମେସେଜ ବି ସମସ୍ତେ ଦେଇଥିଲେ। ତେଣୁ ଏସବୁ କାର୍ଯ୍ୟକ୍ରମ ଯେହେତୁ ପୂର୍ଣ୍ଣ ଭାବରେ ସମର୍ପିତ ହେଇଛି, ଏସବୁକୁ ମାଙ୍କ ପାଖରେ ଆମେ ନିବେଦନ କରିଛୁ। ଆଉ ମାଙ୍କ ପାଖରେ ଅଶେଷ କୃତଜ୍ଞତା। ସମସ୍ତଙ୍କର ଉଦ୍ୟମ ସଫଳ ହେଇଛି। ଏଥିରେ ବହୁତ ପ୍ରକାର ଟେକ୍ନିକାଲି ଆମର ବିଜୟଲକ୍ଷ୍ମୀ ଅପା ଆଉ ଭବାନୀ ଅପା ଆଉ ଅଂଶୁମାନ ଭାଇ 3 ଜଣ ବହୁତ ପରିଶ୍ରମ କରିଛନ୍ତି। ଆମମାନଙ୍କର ଭିଡ଼ିଓ ଗୁଡ଼ିକୁ ନେଇକି ସେମାନେ ତାକୁ ଅପଲୋଡ କରିକି ୟୁଟ୍ୟୁବରେ ପ୍ରଥମ ଥର ପାଇଁ ବହୁତ ପରିଶ୍ରମ କରିଛନ୍ତି। ଆଉ ସେଥିପାଇଁ ତାଙ୍କୁ ବହୁତ ଧନ୍ୟବାଦ ସେମାନଙ୍କୁ। ତା ସହିତ ଆମର ଯେଉଁ କର୍ମକର୍ତ୍ତା ମାନେ ଅଛନ୍ତି, ଆମ ଶିକ୍ଷା କେନ୍ଦ୍ରର, ଆମ ସୋସାଇଟିର କର୍ମକର୍ତ୍ତା ମାନେ ଅଛନ୍ତି, ଆମର ଲକ୍ଷ୍ମୀରଥ ସାର୍, ହରି ଭାଇ, ହରିକୃଷ୍ଣ ଭାଇ, ସୀମାଞ୍ଚଳ ସାର୍, ତାପରେ ଆହୁରି ଆମର ଅନେକ ପୁରୁଣା ପିଲା ବି ଅଛନ୍ତି, ସ୍ୱାଧୀନ, ତାପରେ କଇଁ, ଆଉ ତାପରେ ଆମର କାହ୍ନା। କଇଁ ମାନେ ଆମର ଅର୍ପିତା ପାତ୍ର, ଆଉ କାହ୍ନା ବି ଡ୍ୟାନ୍ସ କରି ପଠେଇଥିଲା ପୁରୁଣା ପିଲା ହିସାବରେ। ସେମାନଙ୍କୁ ଅନେକ ଅଶେଷ ଧନ୍ୟବାଦ, ଯେହେତୁ ସେମାନେ ଆମ ସହିତ ମିଶିକି ଅଛନ୍ତି। ଆଉ ଆମର ଆଦର୍ଶ ଭାଇ ବି ଗୋଟେ ଭିଡ଼ିଓ କରିକି ଆମ ଶିକ୍ଷା କେନ୍ଦ୍ରର କେତେ ଆରମ୍ଭରୁ 1979 ମସିହା ନଭେମ୍ବର 12 ତାରିଖରୁ ଯେଉଁ ଯାତ୍ରା ଆରମ୍ଭ ହେଇଛି ମାତୃପୀଠ ପର୍ଯ୍ୟନ୍ତ, ତାକୁ ନେଇ ଗୋଟେ ସୁନ୍ଦର ଭିଡ଼ିଓ କରିଛନ୍ତି ଆମର ଆଦର୍ଶ ଭାଇ। ସେଥିପାଇଁ ଆଦର୍ଶକୁ ବହୁତ ବହୁତ ଧନ୍ୟବାଦ। ନୃସିଂହାନନ୍ଦ ସୁନ୍ଦର ଗୋଟେ ଭିଡ଼ିଓ କରି ପଠେଇଥିଲେ। ତେଣୁ ପୁରୁଣା ପିଲାମାନେ ସମସ୍ତେ ଆମ ସହିତ ରହିଛନ୍ତି, ଆମକୁ ବହୁତ ବଳ ମିଳିଛି ସେତିକି ଭିତରେ। ତେଣୁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଏ ଭିତରେ ପ୍ରଫେସର କୁମାର ଚନ୍ଦ୍ର ମିଶ୍ର ଆମ ସହିତ ରହିକି ଆମମାନଙ୍କୁ ସୁନ୍ଦର ଏକ ବାଣୀ ପଠେଇଛନ୍ତି ଏବଂ ଆମମାନଙ୍କର ସିନ୍ସିୟରିଟି ହେଉଛି ଶ୍ରୀ ଅରବିନ୍ଦଙ୍କର ଭିକ୍ଟ୍ରି। ଏଇଟା ବହୁତ ଆମକୁ ପ୍ରେରଣା ଦେଇଛି। ତାପରେ ଅରବିଲରୁ ରାମ ଭାଇ ପଠେଇଛନ୍ତି ଆମମାନଙ୍କ ପାଇଁ ବାଣୀ। ତେଣୁ ସିଏ ବି ଆହୁରି ବହୁତ ଭଲ ଲାଗିଛି ଆମମାନଙ୍କୁ। ତେଣୁ ମୁଁ ରାମ ଭାଇଙ୍କ ପାଖରେ, ଏ କୁମାର ଚନ୍ଦ୍ର ମିଶ୍ରଙ୍କ ପାଖରେ, ଆଉ ସୁରେନ୍ଦ୍ର ଭାଇ କୋରାପୁଟରୁ ପଠେଇଛନ୍ତି, ତାଙ୍କ ପାଖରେ ବି ଶିକ୍ଷା କେନ୍ଦ୍ର ତରଫରୁ ମୁଁ ଅନେକ କୃତଜ୍ଞତା ଜ୍ଞାପନ କରୁଛି। ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆମର ଯେତେକ ଅଭିଭାବକ ଅଛନ୍ତି ସେମାନେ ତାଙ୍କ ପିଲାମାନଙ୍କୁ ଅନେକ ଧୈର୍ଯ୍ୟର ସହିତ ଅନଲାଇନ କ୍ଲାସକୁ ପଠେଇଛନ୍ତି। ଆଉ ଏ କାର୍ଯ୍ୟକ୍ରମରେ ମଧ୍ୟ ସେମାନଙ୍କର ଭିଡ଼ିଓକୁ ପଠେଇଛନ୍ତି। ପିଲାଙ୍କର ନାଚ ଗୀତ, ପିଲାଙ୍କର ଅନୁଭୂତି କଥନ, ଆଉ ତ କିଏ କିଏ ପ୍ରବନ୍ଧ ପଢ଼ିକି ପଠେଇଛନ୍ତି, କିଏ କିଏ କବିତା ପଢ଼ିକି ପଠେଇଛନ୍ତି,
आउ किए कराटे जो मैंने शिखिंट से भी पठेइछन्ति तेणु से समस्त को मोर अनेक अनेक धन्यवाद शिक्षा केन्द्र तरफ आम कृतज्ञता भी जनाऊँ ता सहित कल्पनापा कविता लेखिकी पठेइछन्ति कल्पनापा को अशेष धन्यवाद आम शिक्षा केन्द्र अपा भाई माने एक नाटक परिवेषण करथिले कोरोना महामारी समय से हृदयर कथा को से उपस्थापन करछन्ति ए भितरे गंगा भाई नाटकटी को लेखिकी पठेइछन्ति तेणु गंगा भाई को अनेक अनेक कृतज्ञता और धन्यवाद आउ सबू पिला को जोड़ी होकर जो प्रकार पिला माने ए आम सहित गुंथी होकर से कार्यक्रम को साफल्य मंडित करछन्ति तेणु तांको मध्य बहुत बहुत धन्यवाद ये सबूर मूल अरविंद भाई प्रेरणा आउ ए जो कार्यक्रम अपा भाई माने जो प्रकार परिश्रम करिसन्ति समस्त को अनेक अनेक धन्यवाद एवं माँ पाखे मु प्रार्थना करुच्ची समस्ते आहुरी आग को अग्रसर हुअन्तु एवं सर्वोपरि माँ पाखे अनेक कृतज्ञता।